ଅତି ଭୀଷଣ ରୂପ ନେବ ବାତ୍ୟା। ଚିନ୍ତା ବଢ଼ାଇଲାଣି ବିଭିନ୍ନ ମଡେଲର ଆକଳନ। ବାଲେଶ୍ୱର ଦେଇ ଅତିକ୍ରମ କରିପାରେ ବାତ୍ୟା। ଯେଉଁ ସମୟରେ ପବନର ବେଗ 120ରୁ 160 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଭୀଷଣ ନୁହେଁ, ଅତି ଭୀଷଣ ରୂପ ନେବ ବାତ୍ୟା। ଏମିତି କିଛି ପୂର୍ବାନୁମାନ କଲାଣି ବିଭିନ୍ନ ମଡେଲ। ଆଉ ବିଭିନ୍ନ ମଡେଲର ଆକଳନକୁ ନେଇ ଏବେ ଚିନ୍ତା ବଢ଼ିଲାଣି ଓଡ଼ିଶାର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମାଙ୍କର ପୂଜା ସରିଛି ସତ, ଅକ୍ଟୋବର ସରିନି। ଆଉ ଯେହେତୁ ଅକ୍ଟୋବର ସରିନି, ସେ ପର୍ଯ୍ୟନ୍ତ ବାତ୍ୟାର ଭୟ ଟଳିନି। ଆଉ ଏବେ ଖବର ଆସୁଛି, ଅତି ଭୀଷଣ ରୂପ ନେଇପାରେ ବାତ୍ୟା। କାରଣ ବିଭିନ୍ନ ମଡେଲ ଯେଉଁ ଆକଳନ କରିଛନ୍ତି, ତାହା ବି ଆପଣ ଜାଣି ରଖନ୍ତୁ। ବାଲେଶ୍ୱର ଆଉ ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିପାରେ ବାତ୍ୟା। ଆଉ ସେହି ସମୟରେ ଯେତେବେଳେ ବାତ୍ୟା ଅତିକ୍ରମ କରିବ, 120ରୁ 160 କିଲୋମିଟର ବେଗରେ ପବନ ବହିବ। ଦର୍ଶକ ବନ୍ଧୁ, ଛୋଟ ନୁହେଁ, ବଡ଼ ବାତ୍ୟା ଆସୁଛି। ପବନର ଝଟକା ବି 120ରୁ 160 କିଲୋମିଟର ବେଗରେ ବହିପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ସମୁଦ୍ରରୁ ବଳ ଗୋଟାଇବ, ଅତି ଭୀଷଣର ବାତ୍ୟାର ରୂପ ନେବ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି କିଛି ଆକଳନ କରିଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବାତ୍ୟା ସୃଷ୍ଟିକୁ ନେଇ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରିନି। କିନ୍ତୁ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ପୂର୍ବାନୁମାନ କରି ଦର୍ଶାଇଛି କି 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ବାତ୍ୟାର ରୂପ ନେବ, ଭେରି ସିଭିୟର ସାଇକ୍ଲୋନ୍ ହେବ। ଆଉ ସେବେ ଏହା ଓଡ଼ିଶା ଉପକୂଳ ଠାରୁ କିଛି ଦୂରରେ ଥିବ। 24 ତାରିଖ ବେଳକୁ ଭଦ୍ରକ ଓ ବାଲେଶ୍ୱର ପାଖରେ ଘଷି ହୋଇ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଯିବ। ବାଲେଶ୍ୱର ପାଖ ଦେଇ ଅତିକ୍ରମ କରିବା ବେଳେ ବାତ୍ୟା କେନ୍ଦ୍ରସ୍ଥଳରେ ପବନର ଚାପ 944 ମିଲିବାର ଥିବ। ଏହାର ଚାପ 954 ମିଲିବାର ଦେଖାଯାଇପାରେ। ଏହି ଚାପକୁ ହିସାବକୁ ନେଇ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ମାପିଲେ ଏହା କାଟାଗୋରୀ 3 ଅଧୀନରେ ଆସୁଛି। ଏହା ଅତି ଭୀଷଣ ବାତ୍ୟାର ରୂପ ନେବ ବୋଲି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ପୂର୍ବାନୁମାନ କରିଛି। Bureau report, Odisha Bhaskar.